ସାର୍ଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ଯେବେଠୁ ଜାଣିଛି ସାର୍ଙ୍କୁ ସେବେଠୁ ହିଁ ତାଙ୍କର ଫ୍ୟାନ୍ ହେଇଛି। ତାଙ୍କର ସବୁଠୁ ବଡ଼ କ୍ୱାଲିଟି ସେ ବହୁତ ସିମ୍ପଲ ମଣିଷ, ଆଉ କଥା କମ୍ କୁହନ୍ତି, କାମରେ ବେଶୀ। ସେଇ ଗୁଣଟି ବହୁତ ବଡ଼ ଗୁଣ। ଜୟ ଜଗନ୍ନାଥ। ମଞ୍ଚରେ ଉପସ୍ଥିତ ଥିବା ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ମଞ୍ଚ ସମ୍ମୁଖରେ ଥିବା ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆମର ଅନୁରୋଧ ଏମ୍ ପି ରାଜ୍ୟସଭା ଡକ୍ଟର ସସ୍ମିତ ପାତ୍ର ସାର୍ଙ୍କୁ ମୋର ପ୍ରଣାମ। ଡକ୍ଟର ପ୍ରିୟବ୍ରତ ମାଝୀ ସାର୍ଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ମୁଁ ପ୍ରଥମେ କହିବା ପାଇଁ ଚାହିଁବି କି ମୁଁ ସାର୍ଙ୍କର ଫ୍ୟାନ୍, ସମସ୍ତେ ଜାଣିଛନ୍ତି। ମୁଁ ଯେବେ ବି ମୁଁ ପ୍ରଚାର ପାଇଁ ଯାଇଛି କି ମୁଁ ଯେବେ ବି ସାର୍ଙ୍କ ପାଇଁ ଗୋଟେ ଡେଡିକେଟ୍ କରିକି ସ୍ପେଶାଲ ଗୋଟେ ଫିଲ୍ମ ବି କରିଥିଲି, ଯେମିତି କେବଳ ସାର୍ଙ୍କୁ ଡେଡିକେଟ୍ କରିକି ସେ ସିନେମାଟି କରିଥିଲି। ସାର୍ଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ସାର୍ଙ୍କର ଯେଉଁ ପର୍ସନାଲିଟି, ସେଇଟା ମୋତେ ସବୁବେଳେ ଇନ୍ସପାୟାର କରିଛି। ମୁଁ ସାର୍ଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ଯେବେଠୁ ଜାଣିଛି ସାର୍ଙ୍କୁ ସେବେଠୁ ହିଁ ତାଙ୍କର ଫ୍ୟାନ୍ ହେଇଛି। ତାଙ୍କର ସବୁଠୁ ବଡ଼ କ୍ୱାଲିଟି ସେ ବହୁତ ସିମ୍ପଲ ମଣିଷ, ଆଉ କଥା କମ୍ କୁହନ୍ତି, କାମରେ ବେଶୀ। ସେଇ ଗୁଣଟି ବହୁତ ବଡ଼ ଗୁଣ। ତା ଛଡ଼ା ସେ କାହା ବିରୁଦ୍ଧରେ କେବେ କୁହନ୍ତିନି, ଆଉ ସାର୍ଙ୍କର କାର୍ଯ୍ୟ ହିଁ ସବୁବେଳେ କଥା କହେ। ତ ସାର୍ଙ୍କର ଓଡ଼ିଶା ପାଇଁ ଯେଉଁ ଅବଦାନ ଅଛି ତାହା ଅତୁଳନୀୟ। ସାର୍ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ, କେବଳ ମୋ ପାଇଁ ନୁହେଁ, ସାର୍ ସମସ୍ତଙ୍କ ପାଇଁ ଆଦର୍ଶ। ଆଉ ଏମିତି ଜଣେ ମଣିଷ ଯିଏ ଜଣେ ଶ୍ରେଷ୍ଠ ମଣିଷ, ଯିଏ ଏତେ ସ୍ୱଚ୍ଛ, ଏତେ ସୁନ୍ଦର ମଣିଷ, ଗୋଟେ ସୁନ୍ଦର ହୃଦୟବାନ ମଣିଷ, ସିଏ ସମସ୍ତଙ୍କର ଆଦର୍ଶ ହେବା ଉଚିତ। ତେଣୁ ଆଜି ମଧ୍ୟ ମୁଁ ବହୁତ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ଆଉ ଆମର ପ୍ରଣବ ପ୍ରକାଶ ଦାସ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବି। ବି କେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ବିଜୁ ଜନତା ଦଳର ସବୁ କର୍ମକର୍ତ୍ତା, ବିଜୁ ଜନତା ଦଳର ପରିବାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଥ୍ୟାଙ୍କ ୟୁ।